ଏତେ ଜୋରରେ ସବୁ ହସିଲେ କାହିଁକି? ଭିଡିଓଟି ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ଲୁସି, ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ ରେ। ଟିକେ କାମ ଥିଲା, ସେଥିପାଇଁ ମାମା ଯାଇଥିଲେ ଗାଁକୁ ଆଉ ଆଜି ଆସୁଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଏଇଠି ୱେଟ୍। ସତରେ ସାଙ୍ଗମାନେ, ଘରକୁ ମା ଆସିବେ ଆଉ ମନଟା ଖୁସି ଲାଗିବନି? ଖୁସିରେ ତ ପୁରା ଉଚ୍ଛନ୍ନ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା ଆଉ ମାମାଙ୍କୁ ନେଇକି ବାବୁନ ଆସୁଛି। ଦେଖନ୍ତୁ, ଦୂରରୁ ମାମାଙ୍କର ସ୍ମାଇଲ ଦେଖିକି ମତେ ବହୁତ ଖୁସି ଲାଗିଲା ଆଉ ବାବୁନ ବି କିଲି କିଲି ହେଇଯାଉଛି। ତ ଘରକୁ ଆସିଥିଲେ ଆଜି ପିଇସି, ତାଙ୍କର ଟିକେ ଏଇଠି ଚା ଖଟି ହଉଛି, ବଡ ମମି, ପିଇସି ଆଉ ମୋ ମାମା। ସାଙ୍ଗମାନେ, କଣ ଆପଣ ମାନେ କେବେ ଚା ସହିତ ମୁଢି ଟ୍ରାଏ କରିଛନ୍ତି ଆଉ ଏମିତି ଗପସପ ମାରିକି ପିଇଛନ୍ତି ସାଙ୍ଗମାନଙ୍କ? ଆଚ୍ଛା ସାଙ୍ଗମାନେ, ଆପଣଙ୍କୁ ମୁଢି ସହିତ କଣ ଖାଇବାକୁ ଭଲ ଲାଗେ? ପ୍ଲିଜ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଏଇଠି ଦେଖନ୍ତୁ ପିଇସି ଆମର କଣ କହୁଛନ୍ତି ଆପଣ ମାନଙ୍କୁ। ବଢିଆ ଲାଗୁଛି, ବଢିଆ ଲାଗୁଛି। ଲାଇକ୍ କର, ସବସ୍କ୍ରାଇବ କର। ଦେନ୍ ମୁଁ ଏଇଠି ମାମାଙ୍କୁ ପଚାରୁଥିଲି ଟିକେ, ଆଜି କଣ ଖାଇବ ମାମା, ଆଜି ରବିବାର ଅଛି? ସେ କହୁଥିଲେ ଚିକେନ କରିବା ଆଜି, ମତେ ଚିକେନ ଖାଇବାକୁ ଇଚ୍ଛା ହଉଛି। ଦେନ୍ ବାବୁନର ମୋର ବାହାରି ଗଲୁ ଚିକେନ ଆଣିବା ପାଇଁ। ବାଟରେ ଗୁପଚୁପ ଦେଖିକି ଖାଇବା ପାଇଁ ଇଚ୍ଛା ହେଲା। ତାପରେ ଆମେ ଟିକେ ଗୁପଚୁପ ଖାଇଦେଲୁ। ଦେନ୍ ଦିଦି ତାର ଏଇଠି ଚିକେନ। ଆପଣ ମାନେ ତ ଜାଣିଥିବେ, ମୁଁ ଚିକେନ ହେଲେ ରୋଷେଇ ଘରେ ହିଁ ଜଗିକି ବସିଥାଏ କେତେବେଳେ। ତ ଫାଇନାଲି ଚିକେନ ହେଇଯାଇଛି ରେଡି। ମୁଁ ଏବେ ଟିକେ ବାସ୍ନା ନଉଛି, ଦେଖିବା କେମିତି ସ୍ମେଲ ହଉଛି। ସତରେ ସାଙ୍ଗମାନେ, ବହୁତ ବଢିଆ ତ ସ୍ମେଲ। ସାଙ୍ଗମାନେ, ଫାଇନାଲି ଚିକେନ ହେଇଗଲା ରେଡି। ଆଉ ମୋ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ବାଏ।